ଟିକେ ଶୁଣିବ କି ସେ ସମ୍ପର୍କଟା ଆଜି ଭାଙ୍ଗିଗଲା ତ କ'ଣ ହେଇଗଲା? ସେ ପ୍ରେମ କାହାଣୀଟା ଆଜି ଅଧାରେ ରହିଗଲା ତ କ'ଣ ହେଇଗଲା? କହୁଥିଲା ନା ସିଏ ତମକୁ ତମ ଛଡ଼ା ଆଉ କାହାର ବି ହବନି, ସିଏ ବି ଆଉ କାହାର ହେଲାଣି, ତା ଲିଷ୍ଟ ବି ଆଉ ତମକୁ ମିଳିବନି ତ କ'ଣ ହେଇଗଲା? ତା ମନରେ ଥିବା ତମ ପ୍ରତି ଭଲ ପାଇବା ସବୁ ମରିଗଲା ତ କ'ଣ ହେଇଗଲା? ସେ ତମକୁ ଛାଡ଼ିକି ଗଲା ପରେ ତମେ ନିଶା ଖାଇ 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 ତାକୁ ଝୁରି ଝୁରି ନିଜକୁ ଏ କ'ଣ କଲାଣି? ଭଗବାନ ତମକୁ କେତେ ସୁନ୍ଦର ଭାବରେ ଗଢ଼ିଛନ୍ତି, କେତେ ବଢ଼ିଆ ଫେସ୍ଟେ ଦେଇଛନ୍ତି, କେତେ ବଢ଼ିଆ ସ୍ମାଇଲ୍ଟେ ଦେଇଛନ୍ତି, ପୁଣି ତମେ ତାରି ପଛରେ ପଡ଼ୁଛ। ଯଦି ସେ ଛାଡ଼ିଲା ଆରେ ଯାଉ ୟାର, ଗୋଟେ ଗଲେ ପରେ ଆଉ ଗୋଟେ ଆସିବ, କିନ୍ତୁ ତମେ ଆଉ ଗୋଟାକୁ ଆସିବାକୁ ଦିଅ ନାହିଁ। ବୁଝିପାରିଲ ତ? 2026 ଚାଲିଲାଣି, ନିଜକୁ ଟିକେ ସମ୍ଭାଳ। ଆଉ ତାପରେ ଗୋଟେ ରାଣୀଟେ ଆସିବ ତମ ଲାଇଫରେ ନିଶ୍ଚିନ୍ତ, ଯିଏକି ବହୁତ ସୁନ୍ଦର ଆଉ ତମକୁ ଭଲ ପାଇବାରେ କେବେ ବି କମି ରଖିବନି। ସତ କହୁଛି ୟାର, ପ୍ରମିସ୍।